ଗଛରେ ଆଜି ଏମିତି କଣ ଲାଗିଛି ସ୍ୱାଧୀନ ସୁଜିତ୍ର ମିଶିକି ତାକୁ ଭିଡା ଭିଡି କରୁଛନ୍ତି ଆଉ ସୁଜିତ ଏଠି ଲୁଚିକି କଣ କରୁଛି ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ରାହୁଲ। ମୁଁ ଏବେ ଘରେ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ପ୍ଲାଷ୍ଟିକ ବନ୍ଧୁକ ଏବେ ନେଇକି ଯିବି ଭିଡିଓ ବନେଇବା ପାଇଁ। ଆମେ ଭିଡିଓ ବନେଇବା ପାଇଁ ଏଇଭଳିଆ ସଟଗନ୍ ୟୁଜ୍ କରୁ। ଆପଣମାନେ ଦେଖିପାରୁଥିବେ ମୁଁ ସ୍ୱାଧୀନ ଗାଡି ନେଇକି ଆସିଥିଲି ତାଙ୍କ ଘରୁ, ତ ଏବେ ମୁଁ ଯାଉଛି ଆମ ଘରୁ ତାଙ୍କ ଘର କତିକି। ଗାଇସ୍ ଦେଖିଲେ ଏଇ ଯୋଉ ଘରଟା ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ହେଇଛି ନା। ମୁଁ ଏଇପଟେ ଯୋଉ ଯାଉଛି ଏଇଠି ବହୁତ ବଢିଆ ବଢିଆ ଘର ହେଇଛି, କିନ୍ତୁ ମୋର ବି ଡ୍ରିମ୍ ଅଛି ଏଇଭଳିଆ ଗୋଟେ ଘର କରିବା ପାଇଁ। ଏବେ ମୋ ଡ୍ରିମ୍ ପୂରଣ ହବ ମୁଁ ଜାଣିନି, ହେଲେ ମୁଁ ନିଶ୍ଚିନ୍ତ ଡ୍ରିମ୍ କୁ ପୂରଣ କରିବି ଆଉ ଆଗକୁ ବହୁତ କଷ୍ଟ କରିବି। ଏବେ ଯାଉଛି ଫିଲହାଲ ମୁଁ ସ୍ୱାଧୀନ ଘର ପାଖାପାଖି ହେଇଗଲେଣି। ଗାଇସ୍ ମୁଁ ଏବେ ଆସିକି ସ୍ୱାଧୀନ ଘରେ ପହଞ୍ଚି ଯାଇଛି। ସୁଜିତ ମୁଁ ସ୍ୱାଧୀନ ମିଶିକି କମେଡି ଭିଡିଓ ଫାଷ୍ଟ ବନେଇଦେଲୁ। ଗାଇସ୍ ଆମର ଏବେ ଭିଡିଓ ସୁଟ୍ ତ ସରିଯାଇଛି, କିନ୍ତୁ ଏଠି ପାଖରେ ଗୋଟେ ପିଜୁଳି ଗଛ ଅଛି। ୟାଙ୍କ ନଜର ଲାଗିଯାଇଛି ସେ ପିଜୁଳି ଗଛ ଉପରେ। ଆପଣମାନେ ଦେଖିପାରୁଥିବେ ମୁଁ ତାକୁ ସଟଗନ୍ ରେ ମାରିବି ବୋଲି ଚେଷ୍ଟା କରୁଛି ଆଉ ସ୍ୱାଧୀନ ସେଇଠି ତୋଳିବାକୁ ଚେଷ୍ଟା କରୁଛି। କଣ ଚେଷ୍ଟା କରୁଛି? ପିଜୁଳି ତୋଳିବାକୁ ଚେଷ୍ଟା କରୁଛି। ଦି ଜଣ ଯାକ ମିଶିକି ଏଠୁ ପିଜୁଳି ତୋଳିବାକୁ ଲାଗିଗଲେ। ପୁଳାଏ ପିଜୁଳି ତୋଳିକି ନେଇ ଆସିଲୁ। ଏବେ ଆପଣମାନେ ଦେଖିପାରୁଥିବେ ଆମେ ବହୁତ ସାରା ପିଜୁଳିକୁ ନେଇ ପଳେଇ ଆସିଛୁ। ଭଲ ଭାବରେ ଏବେ ତାକୁ ଧୋଇଦେବୁ, ତାପରେ ଆମେ ଖାଇବୁ। କେମିତି କଣ ଖାଉଛୁ ଦେଖନ୍ତୁ ଆପଣମାନେ। ଫାଷ୍ଟ ଗୋଟେ ଗିନାରେ ଲୁଣ ଲଙ୍କା ନେଇ ଆଇଲି, ପିଜୁଳିକୁ କାଟିଦେଲି ବଢିଆ ଭାବରେ। ଦେଖିପାରୁଥିବେ ପୁରା କଟାକଟି ହେଇଯାଇଛି। ଲୁଣ ଲଙ୍କା ସହିତ ପିଜୁଳିକୁ ଖାଇଲି, ଓହ କି ଟେଷ୍ଟି ଲାଗୁଥିଲା। ଗାଇସ୍ ଆଜିର ମିନି ବ୍ଲଗ ଏତିକି, ଦେଖାବ ନେକ୍ସଟ ବ୍ଲଗରେ। ବାଏ।